ହାଇ, ଜୟ ଜଗନ୍ନାଥ, welcome back to my channel. ତ ଆମ ସହିତ ଅଛନ୍ତି କିଏ? ଦିଦି। ସମସ୍ତେ ଦିଦି। ଆମେ ସବୁବେଳେ ଇଏ ତାଙ୍କ ଘରେ, ନହେଲେ ସିଏ ତାଙ୍କ ଘରେ ହେଲା। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ସବୁ ଜିନିଷ ଆଣିକିନା ସବୁ ରେଡି। ହଁ, ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଦିଦି, କ'ଣ କହିବ? କିଛି ନାହିଁ, ଆମେ ଏବେ ମନ୍ଦିର ଯାଉଛୁ। ଖରା ଜୋର ହେଲାଣି, ସମସ୍ତେ ସକାଳୁ ମନ୍ଦିର ଯାଇକି ଆସିଲେଣି। ଆମେ ବହୁତ ଭକ୍ତି ବୋଲି ଆମେ ଦିନ 10ଟାରେ ଟିକେ ମନ୍ଦିର ଯାଉଛୁ ଆଉ। ଅଧଘଣ୍ଟା। ଠାକୁର ଆମ ପାଇଁ ଅଛନ୍ତି, ଅପେକ୍ଷା କରିକି ଅଛନ୍ତି, ଆମେ ଆସିଲେ। ଅଧଘଣ୍ଟା ସିଏ ଟିକେ ଡେରି କରିଦେବେ। 9:30 ହେଇଛି, 9:32 33 ଖଣ୍ଡେ ହେଇଥିବ। ସରି, ଭୁଲ ହେଇଗଲା ଆଉ। ହଁ, ତେଣୁକରି ଆମେ ଅଧଘଣ୍ଟା ଯେହେତୁ, ଆଉ ଅଧଘଣ୍ଟା ଆଗରୁ କ'ଣ, ଟାଇମ୍ଟା ଟାଇମ୍ ନା ଆଉ। ଟାଇମ୍ ପାଇଁ କିଛି ନୁହେଁ, ସବୁବେଳେ ତ ପୂଜା ପୂଜା ଖାଲି କରେ। ହଁ, ପୂଜା ପୂଜା। ତ ମନ୍ଦିର ଯାଇକି ଶାନ୍ତିରେ ଆମେ ପୂଜା କରିଦେଇଥିଲୁ। ମନ୍ଦିରରେ ଲୋକ ବି କମ୍ ଥିଲେ, ଡେରି ଗଲା ବେଳକୁ, ଆଉ ପୂଜା ବି ବହୁତ ହି ଭଲ ଶିବ ଲାଗିଲା। ମନ୍ଦିର ପୂଜା ସାରିକି ଆମେ କ'ଣ ଆସିଛେ ଆମ ଗ୍ରାମ ଦେବତୀଙ୍କ ମନ୍ଦିରକୁ। ଝିଅ ତାର ସେଠି ଠିଆ ହେଇଛି। ତାକୁ ଏ ଜାଗାଟା ଭାରି ଭଲ ଲାଗୁଛି, ମୋତେ ବି ଭଲ ଲାଗେ, କାରଣ ଏପଟେ ନଈ, ଏପଟେ ମନ୍ଦିର। ଦେଖିବ ଶିବ ଡଙ୍ଗା ଅଛି ନା, କେବେ ଗୋଟେ ଆସି ସେଠି ଫଟୋ ଫଟୋ ଉଠେ। ହଁ, ଡଙ୍ଗା ଅଛି ଏଠି। କିନ୍ତୁ ପ୍ରାୟତଃ ଯଦି ଶିବ ମନ୍ଦିର ନଈ କୂଳରେ ନା, ପ୍ରାୟତଃ ଶିବ ମନ୍ଦିର ନଈ କୂଳରେ, ମାନେ ମ୍ୟାକ୍ସିମମ୍ ଶିବ ମନ୍ଦିର ନଈ କୂଳରେ। ରିଜିନ୍ ତ ମୁଁ ଜାଣିନି, ଏତେ ବଡ଼ ବି ହେଇନି ଜାଣିପାରିବି, କିନ୍ତୁ ଜାଣିନୁ ଆଉ। କିନ୍ତୁ ଜାଗାଟା ବହୁତ ସୁନ୍ଦର, ବହୁତ ଥଣ୍ଡା ଥଣ୍ଡା ଜାଗା। ହଉ। ସେ ଉଠେଇବନି କହୁଛି। କାଲି ଯିବି ଗୋଟେ ଆଡ଼େ। ବାପାଙ୍କୁ କହିଛି ସରପ୍ରାଇଜ୍। ବାପାଙ୍କର ଖାଇବାକୁ ଇଚ୍ଛା ହେଉଛି ଇଟଲି। ହେଲା, ଇଟଲି ଖାଇବା ତାଙ୍କର ଇଚ୍ଛା ହେଉଛି। ତ ସେ ମୋତେ କହିଲେ, ଯା ଛକରୁ ନେଇକି ଆସିବି। ତାପରେ ଆମେ ଭାବିଲୁ ଜୋମାଟୋରୁ ଅର୍ଡ଼ର କରିବା। ଏବେ ଜୋମାଟୋରେ ଯେଉଁଟା 60 ଟଙ୍କା, ଜୋମାଟୋରେ ସେଇଟା ଡବଲ୍ ରେଟ୍। କିନ୍ତୁ ମୁଁ ଭାବିଲି କି ତାଙ୍କର ଯେଉଁଠି ଇଚ୍ଛା ହେଉଥିଲା, ମାନେ ସେ ଚାହୁଁଥିଲେ ଗୋଟେ ଅଲଗା ଜାଗାରେ ଗୋଟେ ଖାଇବା ପାଇଁ କଟକ ପଟୁ। ତ ମୁଁ ଭାବିଛି ଗାଡ଼ି ନେଇକି ଯିବି, ସେଇଠୁ ନେଇକି ଆସିବି। ସେ ଭାବିଛନ୍ତି ମୁଁ ଛକକୁ ଯିବି, ଛକରୁ ନେଇକି ଆସିବି ଯାଇକି ଖାଇବା। ତ ତାଙ୍କୁ ଗୋଟେ ସରପ୍ରାଇଜ୍ ତ ଯାହାହେଲେ ମୋ ବାପାଙ୍କୁ ଦେବି ଆଜି ପଣା ସଂକ୍ରାନ୍ତିରେ। ଭାବିଛି ଯାଉଛି, ଯିବି, ନେଇକି ଆସିବି, ଦେଖିବା କ'ଣ ହେଉଛି। ବାପାଙ୍କ ପାଇଁ ବର୍ତ୍ତମାନ ସେ ଯୋଉଠୁ ଖାଇବାକୁ ଇଚ୍ଛା କରୁଥିବେ, ସେଇଠୁ ଖାଇବା ନେଇକି ପଳେଇ ଆସିବେ। ମାନେ ସେ ଖାଇବା କୌଣସି ମାନେ ଇଏ। ମୁଁ ଜାଣିଛି ବହୁତ ଖୁସି ତମେ ଚାହୁଁଛ। ମୋ ନିଜର ଖୁସି କରନ୍ତୁ। ଭଲ କଥା। ଟିକେ ବେଶୀ ରାଗିବେ। ସମସ୍ତଙ୍କୁ ଖୁସି ତିଆରି କରିବା ପାଇଁ ଭଲ ଲାଗେ। ବାପା ପାଇଁ ନେଇକି ପଳେଇ ଆସିଛି। କରିବା କଥା ବାପା ମାଙ୍କ ପାଇଁ। ବାପା ମା ତମ ପାଇଁ କ'ଣ କରୁଛନ୍ତି କଣ କରୁଛନ୍ତି ସେଟା ଅଦର କଥା, କିନ୍ତୁ ତମେ ବାପା ମାଙ୍କ ପାଇଁ କରିବା କଥା। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ମିଓ ଆମିରରେ, ଯେଉଁଟା ସେଲ୍ଟ ଛକରେ ଅଛି ଆମର କଟକରେ। ତାପରେ ଆମକୁ କେକ୍ ନେବାର ଥିଲା। ତ ଆମେ ଦୁଇ ଜଣ ଦେଖୁଥିଲୁ କି କେଉଁ କେକ୍ଟା ନେବୁ ଆଉ କେଉଁ କେକ୍ଟା ନେଲେ ଟିକେ ବେଶୀ ଟେଷ୍ଟି ଲାଗିବ। ଯେହେତୁ ମୋତେ ଚକୋଲେଟ୍ ଫ୍ଲେଭର୍ ବହୁତ ଫେଭରେଟ୍, ମୋର ବହୁତ ପସନ୍ଦ, ଆଉ ତାର ବି ଚକୋଲେଟ୍ ଫ୍ଲେଭର୍ ତାକୁ ବହୁତ ଭଲ ଲାଗେ। ତାପରେ ଏମାନେ ଜଣ ଏଠି ଥିଲେ, ତ ଆମେ ଦେଖୁଥିଲୁ କ'ଣ ନେବୁ କ'ଣ ନାହିଁ। ତାପରେ କଥାବାର୍ତ୍ତା ବି ଟିକେ ହେଉଥିଲୁ। ସେ ବି ମାନେ କେକ୍ ବିଷୟରେ କହୁଥିଲା, ପେଷ୍ଟ୍ରି ବିଷୟରେ କହୁଥିଲା, ଆଉ ନିଜକୁ ନିଜ ଦେଖେଇ ହେଉଥିଲା କେମିତି ସେ ଦେଖାଯାଉଛି। ତାପରେ ଆମେମାନେ ସବୁ ଯାଇକି ପହଞ୍ଚି ଯାଇଥିଲୁ ବୋଟ୍ କ୍ଲବ୍ରେ। ତାପରେ ଯାଇକି ସେଠି ଆମର ଟିକେ ପ୍ରୋଗ୍ରାମ୍ ଥିଲା। ଗଲା ଭିତରେ ଏଇଟା ସୁଟ୍ ହେଇନି, କିନ୍ତୁ ଗୋଟେ ଜିନିଷ ହେଲା କି ସେଠି କେକ୍ ବି କଟିଂ କରିବା ପାଇଁ ଭିତରେ ଠିକ୍ସେ ଦେଉନଥିଲେ। ଆମେ ଗଲୁ, ଟିକେ ବୁଲାବୁଲି କଲୁ, ଫଟୋ ଫଟୋ ଟିକେ ଉଠେଇଲୁ, ତାପରେ ଟିକେ ଏନ୍ଜୟ କଲୁ, ଆସିଲୁ। ତ ଆସିକି ଆମେ ବୋଟ୍ କ୍ଲବ୍ ଭିତରେ ପହଞ୍ଚି ଯାଇଛୁ। ବିନ୍ଦୁ ମ୍ୟାଡ଼ାମ୍ ଏଠି ତାଙ୍କର, ସିଏ ଇଏ ପିଣ୍ଟୁର ବୈର ଏଠି। ଆଉ ଏମିତି କିଛି ନଜାରା ଅଛି। ଯେହେତୁ ସଂକ୍ରାନ୍ତି ଅଛି, ଚାରିଆଡ଼େ ଲୋକ ପୁରା ଫୁଲ୍ ଅଛନ୍ତି ନା। ତ ଫଟୋ ସେକ୍ସନ୍ ବି ସରିଛି ନା ସରିନି? ସରିନି, ସରିନି ନା ଆଉ କ'ଣ? ଆଉ କେତେ ଉଠେଇବୁ? ସିଏ ପୁରା ଫଟୋ ତ ବାପା ମା, ଅଜା, ଆଈ ସବୁ ବାହାର କରିକି ଉଠେଇବ। ଆଉ ଇଏ ବି ଏଠି, ଇଏ କିନ୍ତୁ ଫଟୋ ଉଠଉନି, ଇଏ ଖାଲି ଆଇଛି ଦେଖିବା ପାଇଁ। ଆଉ ସିଏ ଗୋଟେ ପିଲା ସେଠି, ଇଏ ଗୋଟେ ପିଲା ଏଠି, ମୁଁ ଗୋଟେ ପିଲା ଏଠି, ଆଉ ସବୁ ପିଲା ଏଠି। ତ ପ୍ରିପାରେସନ୍ ଚାଲିଛି ବ୍ରାଇଡ୍ ଟୁ ବିର। Bride to be, bride to be is here. ଏ ତୁ କ'ଣ ନିଜେ ନିଜେ କରୁଛୁ? ମୁଁ ବା ଗଳେଇ ଦେବି। ଏବେ ସବୁବେଳେ ନିଜେ ନିଜେ ସବୁ ଜିନିଷ କରିଦେବ। ଲଜ୍ଜା, ଲଜ୍ଜା, ଲଜ୍ଜା ନୁହଁ କିନ୍ତୁ। କାହିଁକି? ତମ ଗର୍ଲଫ୍ରେଣ୍ଡ ରଖିଦେବ। ଗଳଉନ ଆସିବୁ। ତ ଆମେ କାମ ଦାମ ସାରିକି ପହଞ୍ଚି ଯାଇଛୁ ଟାୟାର୍ଡ ହେଇକି। ଖାଇବାକୁ କିଛି ନାହିଁ। ରିଅଲ ରୂପରେ ସମସ୍ତେ ପଳେଇ ଆସିଛନ୍ତି। ଖାଇବାକୁ କିଛି ନାହିଁ ଘରେ ଆଇଲା ବେଳକୁ। ସତ କଥା, ଆମେ ଯାଉଛୁ ଗୋଟେ ମ୍ୟାଗି ଖାଇକି ଆସିବୁ। ମାନେ ଆଜି ସଂକ୍ରାନ୍ତି, ମାନେ ଭାତ ଖାଇବାକୁ ଅଛି। ଭାତ ମୋ ମାମା ଆଉ କିଛି କରିନି। ମୋତେ ଭୋକ କଲାଣି, ମୋତେ ରାଗ ବି ଲାଗିଲାଣି। ଅଛି, ଭାତ ଅଛି, ତମ 2 ଜଣ ପାଇଁ ହେଇଯିବ। କିନ୍ତୁ ମୁଁ ଡାଲମା ବି ଅଛି, କିନ୍ତୁ ମୁଁ ଖାଇବି ନା, ମୁଁ ଖାଇବା ପାଇଁ ହବନି। ମାନେ ମୁଁ ରୁଟି ଫୁଟି କଣ ଗୋଟେ ଖାଇବିନି। ହବନି। ମୋ ଅଟା ଚକୁଳି ଗଳିବନି କିନ୍ତୁ, ଠିକ୍ ଜାଣିଛି ଅଟା ଚକୁଳି ଗଳିବନି। ଚିନି ପକେଇକି ଖରା ଖରା କିଛି ଗଳିବନି। କିଛି ଏରା ଗଳିବନି ମୋର, ଏରା କିଛି ଗଳିବନି। କୁକୁଡ଼ା ଅଛି, କୁକୁଡ଼ା ତମ ଘରେ? ନା, ତାପରେ ଏଇଭଳିଆ କଥା। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଛି, ବ୍ଲଗ୍ଟି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଦିଅନ୍ତୁ, ତାକି ଅନ୍ୟମାନେ ଯେ ଯେଉଁମାନେ ମୋ ଭଳିଆ ଛୋଟ ଛୋଟ ବ୍ଲଗ୍ କରୁଛନ୍ତି, ସେମାନେ ଆଗକୁ ଯାଇପାରନ୍ତି, ଜଷ୍ଟ ଲାଇକ୍ ବିନ୍ଦୁ।